ଥଣ୍ଡା କାଶ ଆସ୍ଥମା ଠାରୁ ଆରମ୍ଭ କରିକି ବହୁତ ରୋଗକୁ ଦୂର କରିଥାଏ ଏହି ମିଶ୍ରଣଟି। ସାଙ୍ଗମାନେ, ଦେହ ଖରାପ ଥଣ୍ଡା କାଶ ହେଲେ ଆମେ ମେଡ଼ିସିନ ଖାଇଥାଉ। ଯେତିକି ମେଡ଼ିସିନ ଯେମିତି ସରିଯାଏ ପୁଣି ଥଣ୍ଡା ଧରିଥାଏ। ବାରମ୍ବାର ମେଡ଼ିସିନ ଦେବାକୁ ପିଲାମାନଙ୍କୁ ବି ଇଚ୍ଛା ହୋଇନଥାଏ। ତାପରେ ଆମେ ଘରୋଇ ଚିକିତ୍ସା ଟ୍ରାଏ କରୁ। ଆଜି ଥଣ୍ଡା କାଶରେ ଏକ ରାମବାଣ ହୋମ୍ ରେମେଡ଼ି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଠି ଆପଣମାନେ ଯାହା ଦେଖୁଛନ୍ତି ଏହା ହେଉଛି ପିପଳି। ଏହାର ଇଂଲିଶ ୱାର୍ଡ଼ ହେଲା ଲଙ୍ଗ୍ ପେପର। ଏହାର ୟୁଜ୍ ଆମେ ଥଣ୍ଡା କାଶ ଆସ୍ଥମାରେ ୟୁଜ୍ କରିଥାଏ। ଏହା ଦେଖିବାକୁ ଟିକିଏ କଣ୍ଟା କଣ୍ଟା ଓ ଲମ୍ବାଳିଆ ହୋଇଥାଏ। ଏହା ଯେତେ ଲମ୍ବା ହୋଇଥାଏ ସେତେ ଭଲ ହୋଇଥାଏ। ଏହା ଆପଣମାନଙ୍କୁ ଆୟୁର୍ବେଦିକ ଷ୍ଟୋର୍ କିମ୍ବା ପାତଞ୍ଜଳି ଷ୍ଟୋର୍ ମାନଙ୍କରେ ମିଳିଯିବ। ପିପଳି ବହୁତ ଗରମ ହୋଇଥାଏ, ତେଣୁ ଡେଲିଭରି ଟାଇମ୍ରେ ମଧ୍ୟ ମହିଳାମାନେ ଏହାକୁ ବ୍ୟବହାର କରିଥାନ୍ତି। ତ ସାଙ୍ଗମାନେ, ଆଜି ଆମେ ଥଣ୍ଡା କାଶ ପାଇଁ କେମିତି ଏହି ପିପଳିର ୟୁଜ୍ କରିବା ସେଇଟା ଜାଣିବା। ସେଥିପାଇଁ ଏଠି ମୁଁ ବାଛି ବାଛିକି 10ଟା ପିପଳି ନେଇଯାଇଛି, ଆଉ ଲବଙ୍ଗ ତା'ର ଡବଲ ନେଇଛି 20ଟା ଖଣ୍ଡେ। ଆଉ ଲବଙ୍ଗ ଯେତେବେଳେ ଆପଣ ନେବେ ଦେଖିବେ ତା'ର ଫୁଲଟା ମଧ୍ୟ ଥିବ, ତା ସହିତ ଆପଣମାନେ ଲବଙ୍ଗ ନେବେ। ତ ଏବେ ଆମେ ତାକୁ ଟିକିଏ ନଖ ଉଷୁମ କରିକି ଟିକିଏ ତାକୁ ଇଏ କରିଦେବା, ଭାଜିଦେବା। ଭାଜି ଆମେ ଜଷ୍ଟ ନଖ ଉଷୁମ କରିକି ଟିକିଏ ଧୂଆଁ ବାହାରିବ ଯେମିତି ଷ୍ଟାର୍ଟ ହୋଇଯିବ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ ମୁଁ ସେମିତି ହିଁ କରୁଛି, ଧୂଆଁ ବାହାରିବା ଷ୍ଟାର୍ଟ ହୋଇଗଲାଣି, ଏବେ ତାକୁ ପ୍ଲେଟ୍କୁ ବାହାର କରିଦେଉଛି। ଏମିତି କରିବାର କାରଣ ଆମେ ତାପରେ ଯେଉଁ ତାକୁ କୁଟିବା ସେ ଭଲ ଭାବରେ ପାଉଡ଼ର ହୋଇଯିବ। ତ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, କାରଣ ଏତେ କମ୍ ଯେହେତୁ ଭଲରେ ଗ୍ରାଇଣ୍ଡିଙ୍ଗ ହେବନି, ତ ମୁଁ ତାକୁ ହେମଦସ୍ତାରେ ଭଲ ଭାବରେ କୁଟି ନେଉଛି। ତ ସାଙ୍ଗମାନେ ଦେଖନ୍ତୁ ପାଉଡ଼ର ପୁରା ବନିଗଲାଣି। ଯେତେ ଫାଇନ୍ ତା'ର ପାଉଡ଼ର ବନେଇବେ ସେତେ ଭଲ ହେବ, ଜିଭକୁ ଲାଗିବନି। ତ ଦେଖନ୍ତୁ ଏବେ ପାଉଡ଼ରକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏବେ ତ ଶୀତ ଦିନ, ପିଲାମାନଙ୍କୁ ଥଣ୍ଡା କାଶ ଜମା ବି ଛାଡ଼େନି, ମେଡ଼ିସିନ ଦେଇ ଥକି ଯାଇଥାଏ, ପୁଣି ଯେଉଁ ଥଣ୍ଡାକୁ ସେଇ ଥଣ୍ଡା ପୁଣି ଆରମ୍ଭ ହୋଇଯାଏ। ତ ଆପଣମାନେ ପିପଳିର ୟୁଜ୍ କରିକି ଥଣ୍ଡା କାଶ ଛୁଆଙ୍କଠୁ ଦୂର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି କେଉଁ ମାତ୍ରାରେ କେମିତି କ'ଣ ଦେବେ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଗୋଟେ ଚୁଟକି ମୁଁ ଏଇଠି ନେଇଯାଇଛି ପିପଳି ଗୁଣ୍ଡ, ପିପଳି ଆଉ ଆମର ଲବଙ୍ଗର ଗୁଣ୍ଡ। ତା ସହିତ ଆମେ ଏଥିରେ ମହୁ ମିଶାଇବା, କାରଣ ସେଇଟା ଟିକିଏ ରାଗ ରାଗ ଲାଗେ, ତ ସେଥିପାଇଁ ଏଥିରେ ମହୁ ମିଶାଇବା। ତ ଛୋଟ ପିଲାଙ୍କୁ ଯଦି ଦେଉଥିବେ ତ ଯେମିତି ମୁଁ କହିଲି ଗୋଟେ ଚୁଟକି ସହିତ ଗୋଟେ ଚାମଚ ମହୁ, କାରଣ ତାଙ୍କ ପାଟିକୁ ସେଇଟା କିଛି ରାଗ ଲାଗିବନି, ମାନେ କିଛି ବି ଖରାପ ଲାଗିବନି, ଟେଷ୍ଟ ଲାଗିବ, ସେମାନେ ତାକୁ ଖାଇଦେବେ। ତ ସେଥିପାଇଁ ଦେଖନ୍ତୁ ଏଇଭଳି ଟିକିଏ ମହୁର ମାତ୍ରା ଛୋଟ ପିଲାଙ୍କୁ ଦେଲେ ଅଧିକ ଦେବେ। ଆଉ ବଡ଼ମାନେ ଯେତେବେଳେ ୟୁଜ୍ କରିବେ ଟିକିଏ ଆମର ଏଇ ଯେଉଁ ପିପଳି ଚୂର୍ଣ୍ଣ ଟିକିଏ ଡବଲ୍ ନେବେ, ଆଉ ମହୁର ମାତ୍ରା ଟିକିଏ କମ୍ ନେବେ। ଆଉ ଛୁଆଙ୍କୁ ଦେଲା ସମୟରେ ପାଣି ଜମା ବି ଦେବେନି, ତାଙ୍କୁ ଟିକିଏ ଲାଗିବ ମାନେ ରାଗ ରାଗ ଟାଇପ୍ର ଲାଗିବ, ସେମାନେ ପାଣି ମାଗିବେ, ହେଲେ ବି ଜମା ବି ଦେବେନି। ଗୋଟେ ମିନିଟ୍ ପରେ ପାଟିକି ନର୍ମାଲ୍ ସବୁକିଛି ହୋଇଯିବ। ତ ଯଦି ବେଶୀ କାନ୍ଦା କାନ୍ଦି କରନ୍ତି ତ ଗୋଟେ ଢୋକ ପାଣି ଦେଇଦେବେ। ଏଠି ଯେଉଁ ମିଶ୍ରଣଟି ମୁଁ ବନାଉଛି ଏଇଟା 6-7 ଆଠ 10 ବର୍ଷ ପିଲା ବି ଆକୁ ଖାଇପାରିବେ। ତ ଏଠି ମୁଁ ହାଫ୍ ଚାମଚରୁ ଅଧିକ ନେଉଛି ପିପଳି ଚୂର୍ଣ୍ଣ, ତା ସହିତ କମ୍ ଟିକିଏ ମହୁ, ମାନେ ତା'ର ହାଫ୍ ମହୁ ନେଉଛି। ତ ବାସ୍ ଏମିତି ରେଡ଼ି ହୋଇଗଲା। ୟାକୁ ଆପଣମାନେ 8-10 ବର୍ଷ ପିଲାଙ୍କୁ ମଧ୍ୟ ଦେଇପାରିବେ। ଏହି ମିଶ୍ରଣଟି ଆପଣମାନେ ଦିନକୁ 3-4 ଥର ଯଦି ଦେବେ ତ ଏହାର ରେଜଲ୍ଟ ଭଲ ମିଳିଥାଏ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏଇଭଳି ଗୋଟେ ନୂଆ ଭିଡ଼ିଓ ସହିତ।